ହ୍ୟାଲୋ ଫ୍ରେଣ୍ଡସ୍, ଭେରି ଭେରି ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମିନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲରେ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ ଥମ୍ନେଲ୍ ଦେଖି ତ ଜାଣି ସାରିଥିବେ ନୁ ଆପଣମାନେ। ଆରୁ ତଥାପି କହିଦଉଛେ, ଇଟା ଇ ଭିଡ଼ିଓଟା ମୁଇଁ ନେଇ ବନେ, କିଏ ବନେଇକିରି ଦେଇଛନ୍, କାଣା ସବୁ ଡିଟେଲ୍ସ ଟିକେ କହିଦଉଛେ। ଏଇଟା ଦଶହରା ମାସେ ଯେନ୍ ଆମେ ଯାଇଥିଲୁ ମୋର ମାଆ ଘର ଗାଁକେ, ହେନେ ଥିଲୁ, କନକେଲ ଗାଁରେ ଥିଲୁ। ତ ପାଟନାଗଡ଼େ ପାଟନେଶ୍ୱରୀ ମାଆଙ୍କର ବଏଲ ଯାତ୍ରା ହେସି ବୋଲେ ସେଦିନେ ଆମେ ଇନେ ନେଇଥାଇ ପାଟନାଗଡ଼େ। ତ ମୋର ପୁତୁରା ମାନେ କିନି ଦେଦରରୁ ଦେଖି ଆସିଥିଲେ ଆମର ଚୌଧୁରୀ ମାନେ, ତ ସେଟା ଭିଡ଼ିଓ ବନେଇଥିଲେ ଆରୁ ଆସିଥିଲେ ଏବେ ଦିନେ ଯେ, ଏଟା ସବୁ ମୋର ମୋବାଇଲକେ ସେୟାର କରିଦେଇଛନ୍ ବୋଲିକେ ମୁଇଁ କିନି ଏଟା ଫେନ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆରୁ ଆପଣମାନେ ଏ ଭିଡ଼ିଓ ଦେଖୁନ୍, ଆରୁ ପାଟଣେଶ୍ୱରୀ ମାଆଙ୍କର ବଏଲ ଯାତ୍ରା ଭିଡ଼ିଓ ଦେଖିକରି ତାଙ୍କର ଆଶୀର୍ବାଦ ପାଉନ୍। ଯେ ମା ପାଟଣେଶ୍ୱରୀ ମା ରିହାରେ ଏଇଟା ଯାଉଛନ୍ ରଜାର ଖମାର ନୁ ପାଟଣେଶ୍ୱରୀ ମନ୍ଦିରକେ, ମା ପାଟଣେଶ୍ୱରୀ ମାଆକେ ବରି ଆଣବାର ଲାଗି ନଗର ଭ୍ରମଣ କରିବେ କିନି। ଆର୍ ଇ ପରମ୍ପରାଟା କିନି 1111 ଚାଲି ଆସୁଛେ, ତ ଇହାଦେ ପାଖାପାଖି 1000 ବରଷ ହେଇଗଲାନ। ଆର୍ ଆମର କୋଶଳାଞ୍ଚଳରେ କିନି ପ୍ରତ୍ୟେକ ଶକ୍ତିପୀଠରେ ଏନ୍ତା ମାଆଙ୍କର ଯାତ୍ରା ହେସି। ଆରୁ ଆଜି ଇ ପାଟଣେଶ୍ୱରୀ ମାଆଙ୍କର ବଏଲ ଯାତ୍ରା ଆପଣମାନଙ୍କର ସାଙ୍ଗେ ସେୟାର କରିକରି ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛେ। ଏଗାର ମସିହାରୁ ଯେନ୍ତା ଏ କହିଲି ଇ ପରମ୍ପରାଟା ଚାଲି ଆସୁଛେ, ଏତ୍କି ଜନସମାଗମରେ କିନି ଚାଲି ଆସୁଥିଲା ଆର୍ ଆସୁଛେ ସବୁଦିନେ। ଆରୁ ଇ ଖାଲି କରୋନାର ଲାଗି ବୋଲିକିରି ବୋଲୁନ୍, ତ 2 ବରଷ ଟିକେ ଭିଡ଼ ଭାଡ଼ କମ୍ ଥିଲା, ବାକି ପୂଜାଟା ଇ ପରମ୍ପରା ହିସାବେ ଏକା ସବୁ ଯେନ୍ ଆମର ରୀତିନୀତି ହିସାବେ କରାହଉଥିଲା। ଇ ବର୍ଷ ତ ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ଭାଡ଼ ଅଛନ୍, ବହୁତ ବହୁତ ହଜାର ହଜାର ସଂଖ୍ୟାରେ ମାଆଙ୍କ ଦର୍ଶନ କରବାର୍ ଲାଗି ଲୋକ ଆସିଛନ୍। ଆରୁ ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ମାଆଙ୍କର ଦର୍ଶନ କରୁନ୍ ଆର୍ ତାଙ୍କର ଆଶୀର୍ବାଦ ଲାଭ କରୁନ୍। ମା ପାଟଣେଶ୍ୱରୀ ଇହାଦେ ଘିନି ନଗର ଭ୍ରମଣ କରବାର ସାଙ୍ଗେ ଯେତେ ଶକ୍ତିପୀଠ ଅଛେ ସବୁ ନିକେ ଯିବେ, ଆରୁ ଦୁର୍ଗା ପୂଜା ଯେନ୍ ହେଉଛେ ସେନ୍କେ ବି ଯିବେ। ତ ପାଟନାଗଡ଼େ ଇନେ ଯେତେ ଲୋକ ଦେଖୁଛନ୍ କିନି ଫ୍ରେଣ୍ଡସ୍ ମାନେ, ପୁରା ମେନ୍ ରୋଡ଼ରେ ଗଲିକେ ଗଲି ମାଆଙ୍କର ଆଶୀର୍ବାଦ ପାଇବାର୍ ଲାଗି, ମାଆଙ୍କୁ ଦର୍ଶନ କରବାର୍ ଲାଗି ବହୁତ ଭିଡ଼ ଅଛନ୍। ପାଟଣାଗଡ଼ର ମାହେଶ୍ୱରୀ ମା ଗୋ, ଜୟ ମା ପାଟଣେଶ୍ୱରୀ।
ପାଟଣା ଗଡ଼ର ସିଦ୍ଧେଶ୍ୱରୀ ମା ଗୋ ଜୟ ମା ପାଟଣେଶ୍ୱରୀ। ଆରତ ତାରିଣୀ ଗୋ ସଙ୍କଟ ହାରିଣୀ ମା, ଆରତ ତାରିଣୀ ଗୋ ସଙ୍କଟ ହାରିଣୀ ମା, ତୋର ଦୟା ପଡ଼ୁ ଥାଉ ଝରି ମା ଗୋ ଜୟ ମା ପାଟଣେଶ୍ୱରୀ। ପାଟଣାଗଡ଼ର ମାହେଶ୍ୱରୀ ମା ଗୋ ଜୟ ମା ପାଟଣେଶ୍ୱରୀ। ତ ଦେଖିଲେ ଫ୍ରେଣ୍ଡସ୍ ମାନେ ମାଆଙ୍କର ବଏଲଯାତ୍ରା, ପାଟଣେଶ୍ୱରୀ ମାଆଙ୍କର ବଏଲଯାତ୍ରା ଥିଲା ଏଟା। ତ ଆଶା କରୁଛେ ଆପଣମାନଙ୍କୁ ସମକୁ ଭଲ ଲାଗିଥିବା ଭିଡ଼ିଓ। ତ ଚୌଧୁରୀ ପଠେଇ ଦେଇଛନ୍, ସେଥିଲାଗି ତ ବହୁତ ବହୁତ ଧନ୍ୟବାଦ। ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲି ଆମର ଚୌଧୁରୀ ପଠେଇଦେଲି ବୋଲିକରି ଭିଡ଼ିଓ କରି କରି, ଆରୁ ସମସ୍ତେ ଏନ୍ତା ଖୁସିରେ ଥାଉନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ରହିଲି ଆଜିର ଭିଡ଼ିଓ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଯେକୌଣସି କାରଣରୁ ଟିକେ ବି ଯଦି ଭଲ ଲାଗିଛେ, ଲାଇକ୍ କରବାର ନି ଭୁଲବେ। ଆପଣମାନଙ୍କର ସାଙ୍ଗସାଥି ଲୋକ ବାକ ସାଙ୍ଗେ ଟିକେ ସେୟାର କରବେ। ତ ରହିଲି ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲ ତକ ଲାଗି ବାଏ ବାଏ।